ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଯେକୌଣସି ଦେଶ ଆକ୍ଚୁଆଲି ଯେତେ ଡେଭଲପମେଣ୍ଟ ହେଉଛି ତା'ର ଏଜୁକେସନ୍ ସିଷ୍ଟମ୍ ସେତିକି ଡେଭଲପମେଣ୍ଟ ହେଉଛି କିମ୍ବା ହୋଇଥିବ। ତ ଏକ୍ଜାକ୍ଟଲି ବର୍ତ୍ତମାନ ସେହିସବୁ ଜିନିଷକୁ ଭାବିକି ଭାରତ ସରକାର କିମ୍ବା ମୋଦି ସରକାର ଆମର ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି ଭାରତର, ତା ପାଇଁ ଗୋଟେ ବହୁତ ବଡ଼ ଚେଞ୍ଜେସ୍ କିମ୍ବା ବଦଳାଅ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଯଦି ଆମେ କହିପାରିବା ଆମ ପାଖରେ ବି ଭଲ ଭଲ ସଂସ୍ଥା ଅଛି ଭାରତରେ, IIT କଥା କୁହାହେଉଛି, IIM କଥା କୁହାହେଉଛି, ଏମ୍ସ କଥା କୁହାହେଉଛି, କିମ୍ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋର କଥା କୁହାହେଉଛି, ଭଲ ଇନଷ୍ଟିଚ୍ୟୁଟ୍ ଅଛି। ଯଦି ଦେଖିବା ଆମର ଏଠି ଯେଉଁ ପିଲା ବାହାରୁଛନ୍ତି ବିଶ୍ୱରେ ସବୁଠାରୁ ଭଲ ଭଲ କମ୍ପାନୀ, ଗୁଗୁଲ୍ କଥା କହିପାରିବା, ମାଇକ୍ରୋସଫ୍ଟ କଥା କହିପାରିବା, ମାନେ ପ୍ଲସ୍ ଅଲଗା ଟେକ୍ନିକାଲ୍ ନନ୍ ଟେକ୍ନିକାଲ୍ କ୍ଷେତ୍ରରେ ଏ ସବୁଆଡ଼େ ଆକ୍ଚୁଆଲି ଭାରତୀୟ ପିଲାମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ବଟ୍ ତଥାପି ଗୋଟେ ବଡ଼ କ୍ୱେଶ୍ଚନ୍ ଉଠୁଛି, ତ ଏତେ ସବୁ ଠିକ୍ଠାକ୍ ଥାଇକି ମଧ୍ୟ ଯେତେବେଳେ ଟପ୍ 100 ଟପ୍ 200 ରେଙ୍କିଂ ଆସୁଛି ପୁରା ବିଶ୍ୱରେ ୟୁନିଭର୍ସିଟି କିମ୍ବା ସଂସ୍ଥାନ, ତା ଭିତରେ ଭାରତୀୟ ସଂସ୍ଥା ଗୋଟେ କି ଦୁଇଟା ବେଳେବେଳେ ଆସୁନାହିଁ, ୟା ଭିତରେ ଆକ୍ଚୁଆଲି କାରଣ କ'ଣ? ତେଣୁ ଭାରତ ସେଇଥିପାଇଁ ଚେଷ୍ଟା କରୁଛି ଆମର ଯେଉଁ ଶିକ୍ଷା ବ୍ୟବସ୍ଥା କିଛି ଅଛି ସେ ଜିନିଷକୁ ବଡ଼ ଧରଣର ବଦଳାଇବା ପାଇଁ, କ'ଣ ବଦଳାଇବା ପାଇଁ ବୁଝିବା ପାଇଁ ଚେଷ୍ଟା କରିବା। ହିନ୍ଦୁସ୍ତାନ ଟାଇମ୍ସର ଆର୍ଟିକିଲ, ୟେଲ୍, ଷ୍ଟାନଫୋର୍ଡ ଆଣ୍ଡ ଅକ୍ସଫୋର୍ଡ ଇନ୍ ଦ ଇଣ୍ଡିଆ ଜୋନ୍, PM ମୋଦି ବିଗ୍ ଏଜୁକେସନ୍ ପୋଷ୍ଟ। ଦେଖନ୍ତୁ, ଆମର ଏଜୁକେସନ୍ ପଲିସି ନୋ ଡାଉଟ୍ କିଛି ଖରାପ ନୁହେଁ, ବଟ୍ କଥା ଏତିକି ଡିଫରେନ୍ସ ଏତିକି ଆସୁଛି, କ୍ଲାସରୁମ୍ରେ ପାଠ ପଢ଼ା, କ୍ଲାସରୁମ୍ ସରିଲା ପରେ ବାହାରେ ଯାଇକି ତାକୁ ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରିବା, ତ ସେଇ ଜିନିଷ ଭିତରେ କେଉଁଠି ନା କେଉଁଠି ଗୋଟେ ବଡ଼ କମି ରହିଯାଉଛି। ତେଣୁ ସେଇ କମିକୁ ଫୁଲଫିଲ୍ କରିବା ପାଇଁ ଭାରତ ସରକାର ଭାବିଛି କି ଆମ ପିଲାଙ୍କ ପାଇଁ ଯେଉଁ ସବୁଠୁ ବଡ଼ ଜିନିଷ ଗୋଟେ ଦରକାର ନା, ଏକ୍ସପୋଜର୍ ଦରକାର, ବାହାରି ଦୁନିଆ ବିଷୟରେ ଜ୍ଞାନ ଦରକାର। କେତେବେଳେ ନା ଯେତେବେଳେ ପିଲାମାନେ ଆକ୍ଚୁଆଲି ସ୍କୁଲ କଲେଜରେ ପାଠ ପଢ଼ୁଛନ୍ତି, ଅଦରୱାଇଜ୍ ନହେଲେ ବୁକିସ୍ ନଲେଜ୍ କିମ୍ବା ବୁକ୍ରେ କଥା ଲେଖା ହେଇଛି ପିଲା ବି ତାକୁ ପଢ଼ି ଦେଉଛନ୍ତି, ମାର୍କସ୍ ଭଲ ନେଇ ଆସୁଛନ୍ତି। ବଟ୍ ତାଙ୍କେ ସେଇ ପିଲାଙ୍କୁ ଯେତେବେଳେ କୁହାହେଉଛି ଚାକିରି କରିବା ପାଇଁ, ପ୍ରାଇଭେଟ୍ରେ ହେଇଯାଉ, ଗଭର୍ଣ୍ଣମେଣ୍ଟରେ ହେଇଯାଉ, ସେମାନେ ଚାକିରିରେ ଭଲ ପର୍ଫର୍ମାନ୍ସ କରିପାରୁନାହାନ୍ତି। କାରଣ ସେ ପାଠଟା ସିନା ପଢ଼ି ଦେଇଛନ୍ତି, ବଟ୍ ସେ ପାଠର ପ୍ରାକ୍ଟିକାଲ୍ ଇମ୍ପ୍ଲିମେଣ୍ଟେସନ୍ ଆକ୍ଚୁଆଲି ଠିକ୍ଠାକ୍ ଆକ୍ଚୁଆଲି ଜ୍ଞାନ ଦିଆଯାଏନି। ତେଣୁ ଭାରତ ସରକାର ବର୍ତ୍ତମାନ ପ୍ଲାନ୍ କରୁଛନ୍ତି ବିଦେଶର ଯେଉଁ ଭଲ ଭଲ ୟୁନିଭର୍ସିଟି ଅଛନ୍ତି, ଅକ୍ସଫୋର୍ଡ କହିପାରିବା, ଷ୍ଟାନଫୋର୍ଡ କହିପାରିବା, ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆମେରିକା କହିପାରିବା, ଚିକାଗୋ ୟୁନିଭର୍ସିଟି କହିପାରିବା, ତ ଇଏ ସବୁ ଯେଉଁ ବିଶ୍ୱରେ ଭଲ ଭଲ ୟୁନିଭର୍ସିଟିମାନେ ଅଛନ୍ତି ଏମାନେ ଭାରତ ଆସିବେ। ଭାରତ ଭିତରେ ଯେଉଁ ୟୁନିଭର୍ସିଟି ଅଛି, ଜବାହରଲାଲ ୟୁନିଭର୍ସିଟି ହୋଇଗଲା, ପ୍ଲସ୍ ବିଭିନ୍ନ ପ୍ରକାର ବଡ଼ ବଡ଼ ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି, ତ ତାଙ୍କ ସହିତ ଟାଇପ୍ ହେବ। ଟାଇପ୍ ହେଲା ମାନେ ଭାରତୀୟ ଷ୍ଟୁଡେଣ୍ଟମାନେ ଏଇଠି ଆଡ଼ମିସନ୍ ନେବେ, ବହୁତ ଗୁଡ଼ା ପାର୍ଟ ଏଇଠି ପାଠ ପଢ଼ା ହେବ, ବଟ୍ ଆଉ କିଛି ପାର୍ଟ ପର୍ଟିକୁଲାର ୟୁନିଭର୍ସିଟିରେ, ତା'ମାନେ ଯେଉଁଠି ପଢ଼ିବେ, ଷ୍ଟାନଫୋର୍ଡ ହୋଇଯାଉ, ଚିକାଗୋ ୟୁନିଭର୍ସିଟି ହୋଇଯାଉ, ଅକ୍ସଫୋର୍ଡ ହୋଇଯାଉ, ସେଇଠି ଯାଇକି ବି ସେ ଏକ୍ସପୋଜର୍ ପିଲା ନେବେ। କଥା ଉଠିଛି କ'ଣ ନା, ଯେଉଁଭଳିଆ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ ଫରେନ୍ ୟୁନିଭର୍ସିଟି ଭଲ ଆସୁଛି କୁହାଯାଉଛି, ତ ପିଲା ଏଇଠି ପାଠ ପଢ଼ିବେ, ସେଇଠି ବି କିଛି ଦିନ ଯିବେ, ସେଇଠି ବି ପ୍ରାକ୍ଟିକାଲ୍ ଏକ୍ସପୋଜର୍ ନେବେ। ସବୁଠୁ ବଡ଼ କଥା ହେଲା କମ୍ ପଇସାରେ ପିଲା ପାଠ ପଢ଼ିପାରିବେ, ଆଉ ଏଇଟା ଡିଷ୍ଟାନ୍ସ ନୁହେଁ, ଏଇଟା ରେଗୁଲାର କୋର୍ସ। କାରଣ ଆପଣ ଯେଉଁଠି ୟୁନିଭର୍ସିଟିରେ ଆଡ଼ମିସନ୍ ନେବେ ସେ ୟୁନିଭର୍ସିଟି ତ ପାଠ ପଢ଼ିବେ, 60-70%, 80% ପାଠ ପଢ଼ିବେ, ବାକି 20% ଫରେନ୍ ୟୁନିଭର୍ସିଟି ଯେଉଁଠି ବି ଆପଣଙ୍କର ଟାଇପ୍ ହୋଇଥିବ ସେଠି ବି ପାଠ ପଢ଼ିବେ। ଏଜୁକେସନ୍ ଫି ଯେମିତି ଭାବରେ ନର୍ମାଲ୍ ଦେଉଥିଲେ, ତାଠୁ ଜଷ୍ଟ କିଛି ଅଧିକା ପଢ଼ିବାକୁ ପଡ଼ିବ, ଅଦରୱାଇଜ୍ ନହେଲେ ଯେଉଁ ପିଲାମାନେ ଫରେନ୍ ଯାଇକି ପାଠ ପଢ଼ୁଥିଲେ ବହୁତ ଆକ୍ଚୁଆଲି ପ୍ରାଇସ୍ ତାଙ୍କୁ ଫି ପେ କରିବାକୁ ପଡ଼େ, ତ ସେସବୁ ଜିନିଷ ହେବ ନାହିଁ, କମ୍ ପଇସାରେ ଭଲ ଏକ୍ସପୋଜର୍ ମିଳିବ। ପ୍ଲସ୍ ଆମେ କହିପାରିବା ଏଜୁକେସନ୍ ସିଷ୍ଟମ୍ ଠିକ୍ ଇନ୍ ଦ ସେନ୍ସ ସାର୍ଟିଫିକେଟ୍ ଏସବୁ ବଗେରା ଠିକ୍ଠାକ୍ ରହିବ। ତ ଏଜୁକେସନ୍ ପଲିସି ଆକ୍ଚୁଆଲି ଶିକ୍ଷା ବ୍ୟବସ୍ଥା ବନା ସରିଯାଇଛି, ଡ୍ରାଫ୍ଟ ବନା ହେଇଛି, ବଟ୍ ବାକି ଅଛି କେବଳ ଭାରତର କ୍ୟାବିନେଟ୍ ଏ ଜିନିଷକୁ କିମ୍ବା ଭାରତର ପାର୍ଲାମେଣ୍ଟ ଏ ଜିନିଷକୁ ଆପ୍ରୁଭ୍ କରିବାରେ। ମୋଷ୍ଟ ପ୍ରୋବାବ୍ଲି ଯେଉଁ ଜିନିଷ ଲାଗୁଛି ମୋଦି ସରକାର ଏ ବର୍ଷ ସେସବୁ ଜିନିଷକୁ କିମ୍ବା ଏ ଯେଉଁ ପଲିସିକୁ ଆପ୍ରୁଭ୍ କରିବାର ଚାନ୍ସେସ୍ ଅଛି। ଅଫକୋର୍ସ ଏଥିରେ ଆପଣଙ୍କର ପର୍ସନାଲ୍ ମତାମତ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।